आसबे अनंत देखिबे सत्य कामाख्यार दश डाळ सत्य उपजीव पाप नाश जीव भकत होइबे मेळ। तो जय अनंत जय जगन्नाथ प्रभु। तो आज आम आँचे पद्मवन सिद्धपीठ त्रिशाखा लिंबगादी निकट में जोटि की अच्युतानंद महापुरुष योग साधना करुले साधना पीठ बाकर योगपीठ जुग जुग धरी ये वृक्ष रही बड़ आश्चर्य कथा यार भितर फांका अच्छे गोसाई कहते कले अच्युत भावना कहु कहु काल घोटीण गला सुजने हो दंभे भणिले अच्युत साधी सारण रे गिरी लुचिचि जे दुष्लीला होइब उत्पत्ति सुजने हो। तो आद्य लीलार क्षेत्र पद्मवन सिद्धपीठ लिंब लेमाळ पद्मवन पद्मवन समस्ते कहते समस्ते शुणी किंतु एक्चुअली पद्मवन को यह प्राय कहीं जाणिना बा देखी ना जदि ये पद्मवन तेज पद्मवन केसर होला ये लिंब वृक्ष पद्मवन केसर बोली आप पद्मवन केसर निकट में आम आज। तो ये जगार गोसाई जो थे योग साधना करते साधना पीठ बा सिद्धपीठ ये है सारणा गच जारे कि तेर जन्म शरण रे प्रभु इंडिकेट कर बाबद तेरह जन शरण पिंजर जो लिखा जाए तेरह जन शरण जो गोसाई अच्छी तेरह जन्म शरण से बाबद यार तले रे सुनार मूर्ति रही आज्ञा गुप्त कथ गुप्त कथ कौन अच्छे सुनार मूर्ति अच्छी यार तेरह डाल अच्छे गोटी गोटी गणिले जना पड़े जे कि मेन देह जो डाल जाइर जा गणती नुहे। तो आद्य लीलार क्षेत्र लेम्बाळ केवल लेम्बाळ गोटे कार्यक्रम बाकी अच्छे जोटा कि गोसाईकर आद्य लीला हम एवं ये पद्मवन सिद्धपीठ लिंब लेम्बाळ हूँ भक्त मान लीला खेल स्थान जोटि गोसाई जुग जुग धरी साधना करुले भक्त मैंने आसी पहुँचे यठार लीला खेल हम साधुसंत मुनि ऋषि मान स्थान है पद्मवन सिद्धपीठ लिंब लेम्बाळ एटा कहउछन त्रिशाखा लिंब त्रिशाखा लिंब गादी त्रिशाखा लिंब गछ पाखरे कहउछन्ती साडा वृक्ष अछि साडा वृक्ष रे कहउछन्ती 13 टा शाखा अछि 13 टा शाखा रे कहउछन्ती गुप्त धन सुनार किछि दिनस अछि एटा आगे सत्य ना मिथ्या सत्य गोसिन कहउछन्ती आसिबे अनंत तो अनंत महाप्रभु आसिबे जे समंत आगे निकटतर ना निकट भविष्य रे केना निकट आगे कलि युगर जो तदुर्व जो युद्ध चालछि विभीषिका उत्पत्त हम ना कि समय अच्छे आज्ञा ना ना अच्छे युद्ध कौन से कार्यक्रम है ना युद्ध जस्ट टेलर टेलर चली युद्ध घर घटा युद्ध हम आज्ञा तो प्रभु कार्यक्रम तो सी ना अपेक्षा कर देखार अच्छे आज्ञा आम मनीष समाज जो भाई अवस्था बर्तमान अच्छे तमें हम आम देश दुनिया जो केवल पृथ्वी ध्वंस कर मुख्य कारण निजे ध्वंस कारण मुख्य बेस बेस मान अहं माने मु निजे निजरा खेती करू छी सृष्टि नाश आज्ञा जदि आज युद्ध होउथाय केवल मो पई होउ छी आज्ञा अहं भाव ये को जे मो बडा इथि पई हे जे अवस्था होउ छी आज्ञा तन ताको के मानिबा को राजा आज्ञा ए जो निंब गछटा आज्ञा मरी गला से कथा तो परवस्थे जे आलोचना करिवा ए निंब गछटा आज्ञा काई मरी गला तो समस्त कहउथले ये दारू एवं ये दारू पूरी जीव आधे जगन्नाथ मूर्ति तेरी हो किंतु केही सेवादार जानि नंती ये जीव कोन यार भीतर फंका आछ जदि भितर फांका जो जाए हम कमी मूर्ति आज्ञा ये पूरा संपूर्ण फांका अच्छे भितर आज्ञा आम जो अवस्था अनंत सहन फोटो देखुचे तो प्रभु से अवस्था यार भितर अच्छा निश्चित निश्चित मालिका सत्य जदि अच्युतानंद सत्य ताले अच्युतानंद वाक्य सत्य जदि जगन्नाथ सत्य जदि राम सत्य ताले मालिका केबे भी मिथ्या जदि मालिका सत्य तबे प्रभु यही अवस्था आ भितर अच्छा जदि चली गला भलो होला तबे यार दरकार होची वर्तमान ये पड़ी जीवाटा आर किछि प्रमाण एंति अछि कि बहु बहु मालिकार किमन एंति किछि अछि बहु रासरे अछि बहु मालिकार अछि पंच सका पांच जण जक ए बाबादर भी कहिछन आज्ञा एवं ए बाबादर भी लेखिछन आज्ञा जेंति समस्त बाबा शांतु मुनि ऋषि जो माने मालिका बाबादर कहउछन बा ये यूट्यूब चैनल माध्यम कहउछन से खाली कहउछन खराबटा हबो के गोटे कहउनांति भलो हबो आत्मा किंतु उद्धार पाइबो
ଭଗବାନଙ୍କ ପାଖରେ କେମିତି ପହଞ୍ଚିବା ସେ କଥା କିଛି କହୁନାହାନ୍ତି, ଆଗକୁ କେମିତି ମରିଯିବ କେବଳ ଆମେ କଣ କଲେ ଚ୍ୟାନେଲ ମାଧ୍ୟମରେ ବଡ ବାବା ହବ ଏଇ ବାବଦରେ ସମସ୍ତ ଲାଗିଛନ୍ତି। ଯେମିତି ମାଳିକା କହୁଛି ଭୂମିକମ୍ପ ହବ ସେ ହୀରାକୁଦ ଭାଙ୍ଗିବ ସମ୍ପୂର୍ଣ୍ଣ ମିଥ୍ୟା କଥା, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ସମୟ ଆସିଲେ ହବ ଯେତେବେଳେ ଭାଙ୍ଗିବ ବା ଯେତେବେଳେ ହବ ସେତେବେଳେ କେହି ଜାଣିପାରିବେନି ଆଜ୍ଞା, ଏହା ହେଉଛି ସତ୍ୟ। କିନ୍ତୁ ଏମାନେ କେବଳ ଆଙ୍କର ନିଜର ପପୁଲାରିଟି ପାଇଁ ଏ ମିଛ ସତ ଗପିକି ଏ ସମାଜକୁ ଭ୍ରଷ୍ଟ କରୁଛନ୍ତି, ଲୋକମାନଙ୍କୁ ଭୟଭୀତ କରୁଛନ୍ତି। ମାଳିକା ହେଇନି ଭୟଭୀତ ପାଇଁ, ମାଳିକା ହେଇଛି ସାବଧାନ ହୁଅ, ସଚେତନ ହୁଅ ଏବଂ ସତ ପଥକୁ ଫେର। କିନ୍ତୁ ସେ ବାଟକୁ କେହି ଆସୁନାହାନ୍ତି ନା ସେ ପଥକୁ କେହି ଧରୁନାହାନ୍ତି, କେବଳ ଲୁଟେରାରେ ମାତିଛନ୍ତି। ତ ବଢ଼ିଆ କଥା, ଯେମିତି ଖରାପ କଥା ଏମାନେ କହୁଛନ୍ତି ସେମିତି ମାଳିକାର ପୋଥି ବି ବହୁତ ବଢ଼ିଆ ବଢ଼ିଆ କ'ଣ ହବ ଲେଖା ହେଇକି ଥୁଆ ହେଇଛି, ସେଇଟା ଲୋକଲୋଚନକୁ ଆସିନି। ଲୋକଲୋଚନକୁ ଆସିନାହିଁ, ସେ ସବୁ ଗୁପ୍ତ ଜିନିଷ ସମୟ ଆସିଲେ ବାବଦରେ କିଛି ସାଧୁ ବାବାଜୀ ଜାଣିଛନ୍ତି ଆଜ୍ଞା, ଏବଂ ସେମାନେ ତାକୁ ଜାଣିଛନ୍ତି, ସେ ପୋଥିକି ବି ସମୟକ୍ରମେ ଦେଖିଛନ୍ତି ପଢ଼ିଛନ୍ତି ଏବଂ ତାକୁ ଚୁପକିନା ଥୋଇଛନ୍ତି। ସମୟ ଆସିଲେ ତାକୁ ଖୋଲିବେ, ସମୟ ଆସିଲେ ବାହାରିବ। ଏଣୁ ଯେତେବେଳେ ସମୟ ଆସିବ ଆଦ୍ୟ ଲୀଳା ହିଁ ଲେମ୍ବାଳରେ ହବ ନା, ଏହାର ଭକ୍ତମାନେ ସବୁ ପ୍ରଭୁଙ୍କର ଆମେରିକା ଲଣ୍ଡନରେ ଭକ୍ତମାନେ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଧରି ଅପେକ୍ଷାରେ ବସିଛନ୍ତି। କାହାକୁ ଅପେକ୍ଷା କରିଛନ୍ତି ନା ଉପରବାଲାକୁ ଅପେକ୍ଷା କରିଛନ୍ତି, କେତେବେଳେ ପ୍ରଭୁଙ୍କ ବାଣୀ ହବ, କେତେବେଳେ ପ୍ରଭୁଙ୍କ ନିର୍ଦ୍ଦେଶ ଆସିବ, ତାକୁ ଆମେ ଧରିକିରି ଯାଇ ପହଞ୍ଚିବୁ। କେଉଁଠି ପହଞ୍ଚିବୁ ନା ଲେମ୍ବାଳ ଭଟ୍ଟରେ ପହଞ୍ଚିବୁ, ଯେତେବେଳକୁ ଆଦ୍ୟଲୀଳା କାର୍ଯ୍ୟକ୍ରମ ହବ ସେହି ସମୟକୁ ଏମାନେ ସବୁ ଅପେକ୍ଷା କରି ବସିଛନ୍ତି। ତ କାହା କଥାରେ ହବନି, ଯେତେବେଳେ ଈଶ୍ୱର ଚାହିଁବେ ସେତେବେଳେ ହବ, ମୁଁ କହିଲେ ହବ ନାହିଁ ନା କିଏ କହିଲେ ବାବାଜୀ ସାଧୁ କହିଲେ ହବ ନାହିଁ, ଇଏ ବାବାଜୀ ସତ ଲୋକଙ୍କୁ ଠିକ ବାଟକୁ ଆଣିବାକୁ ରାଜି ନୁହଁ। ଆଉ ଗୋଟେ ଜିନିଷ ଆମେ ଶୁଣୁଛୁ, ଭଗବାନଙ୍କ ବିନା ଆଦେଶରେ ପତ୍ର ବି ଝରେନି, ତା ସତ୍ୟ ଏଇଟା ଏ କଥାରୁ ପରିପ୍ରକାଶ ହେଉଛି ଆଉ ତା ସତ୍ୟ। ସେତେବେଳେ ପ୍ରଭୁଙ୍କ ବାଣୀ ହବ, ଭକ୍ତମାନେ ତାଙ୍କୁ ଛାଙ୍କୁ ଜାଣିପାରିବେ ଏବଂ ସେହି ସମୟକୁ ଆସି ଏଠି ପହଞ୍ଚିବେ। ପହଞ୍ଚିଲା ବେଳକୁ ଆଦ୍ୟଲୀଳା ହବ ଏବଂ ଆଦ୍ୟଲୀଳାର ମୁଖ୍ୟ କାମ ହବ କ'ଣ ନା ମହାମନ୍ତ୍ର ନାମ ହରଗଡ଼ି ଚାଲିବ, ମହାମନ୍ତ୍ର କେବଳ ନାମ ନାମ କୀର୍ତ୍ତନ ଚାଲିବ, ଭକ୍ତମାନେ ପୁଳା ପୁଳା ଗଦା ହେବେ ଏବଂ ସମସ୍ତେ ହିଁ ସେ ନାମ କୀର୍ତ୍ତନରେ ହେ ମାଧବ ରକ୍ଷା କରେ, ହେ ମାଧବ ରକ୍ଷା କର, କେବଳ ନାରାୟଣ ବିନା ରକ୍ଷା କରିବାକୁ କେହି ନାହିଁ, ସମସ୍ତଙ୍କୁ ଡାକିବାକୁ ପଡ଼ିବ ନାରାୟଣ ରକ୍ଷା କର, ନାରାୟଣକୁ ହିଁ ଡାକିବାକୁ ପଡ଼ିବ। ଏବଂ ସମୟ ଏଭଳି ହବ, ଆମର ଗୀତା ଯେଉଁ କହୁଛି ଯେ ସାଧୁସନ୍ତ ମୁନି ଋଷିମାନଙ୍କ ଉପରେ ଯେତେବେଳେ ବିପଦ ପଡ଼ିବ ସେତେବେଳେ ପ୍ରଭୁଙ୍କୁ ଓହ୍ଲାଇବାକୁ ପଡ଼ିବ, ସମୟ ଏଭଳିଆ ସେଭଳିଆ କାର୍ଯ୍ୟକ୍ରମ ଏଇଠି ହବ, ହେଲେ ଯେଉଁଥିରେ କି ପ୍ରଭୁଙ୍କୁ ଆସିବାକୁ ପଡ଼ିବ। କ'ଣ ପାଇଁ ନା ଏ ଭକ୍ତ ସାଧୁସନ୍ତ ମୁନି ଋଷିମାନଙ୍କୁ ରକ୍ଷା କରିବା ପାଇଁ ସ୍ୱୟଂ ନାରାୟଣଙ୍କୁ ଓହ୍ଲାଇବାକୁ ପଡ଼ିବ। କେଉଁଠୁ ଓହ୍ଲାଇବେ? ଏହି ପଦ୍ମମନେ ପୀଠରେ ହିଁ ଓହ୍ଲାଇବେ। ଯେତେବେଳେ ଜାଣିବ ଲେମ୍ବାଳରେ ଲୋକ ଜେଗା ହେଉନାହାନ୍ତି, ଏତେ ଲୋକ ହେଉଛନ୍ତି, ତ ସେତେବେଳେ ଜାଣିବ ଯେ ପ୍ରଭୁଙ୍କ ମାଳିକାଟା ଠିକ୍ କାର୍ଯ୍ୟକାରୀ ହେଲା। ଯେତେବେଳେ କାର୍ଯ୍ୟକାରୀ ହେବ ତ ସେତେବେଳେ ଲେମ୍ବାଳରେ କେବଳ ଜନସମୁଦ୍ର ହେବ, ଖାଲି ଓଡ଼ିଶା ନୁହେଁ ସାରା ଭାରତବର୍ଷରେ ପ୍ରଭୁଙ୍କର ଭକ୍ତମାନେ ଅଛନ୍ତି, ଖାଲି ଓଡ଼ିଶାରେ ନାହାନ୍ତି, ଓଡ଼ିଶାରେ କାମେ ଜାଣୁଛେ ଭକ୍ତ ଅଛନ୍ତି, ଇଏ ବାବା ସାଧୁ ସନ୍ତ ନା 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 ସେମିତି ଇଏ ସାରା ସୃଷ୍ଟିରେ ଭକ୍ତମାନେ ଅଛନ୍ତି। କିନ୍ତୁ ସେମାନେ କେବଳ ଅପେକ୍ଷା କରିଛନ୍ତି କେତେବେଳେ ପ୍ରଭୁଙ୍କ ବାଣୀ ହବ ବା ପ୍ରଭୁଙ୍କ ନିର୍ଦ୍ଦେଶ ହବ, ସେହି ସମୟକୁ ଆମେ ଯାଇକି ପହଞ୍ଚିବୁ। ପହଞ୍ଚିଲା ବେଳେ ପ୍ରଭୁଙ୍କ କାର୍ଯ୍ୟକ୍ରମ ହବ, ଅନନ୍ତ ଯୁଗର ଲୀଳା ଖେଳ ହବ। ସମସ୍ତେ ଜାଣନ୍ତି ଜ୍ଞାନୀ ସାଧୁ ପଣ୍ଡିତ ଯୁଗ ହେଉଛି 4 ସତ୍ୟ ତତ୍ଵା ଦ୍ୱାପର କଳି, ଗୋସାଇଁ କିନ୍ତୁ କହୁଛନ୍ତି ନା ନା ଯୁଗ ହେଉଛି 5 ସତ୍ୟ ତତ୍ଵା ଦ୍ୱାପର କଳି, କିଛି ଦିନ ପାଇଁ ଗୋଟେ ଅନନ୍ତ ଯୁଗ ହବ, ସେ ଅନନ୍ତ ଯୁଗର ଲୀଳା ଖେଳ ଏହିସବୁ କାର୍ଯ୍ୟକ୍ରମ ହବ। ଆଉ ଯିଏ କହୁଛନ୍ତି ଶେଷ ହେଇଗଲା କଳି ଭାଙ୍ଗିଗଲା, ଆମକୁ ସେଇଟା ଭୁଲ କଥା, ଯୁଗ କଳି ସବୁବେଳେ ଅଛି, ଯୁଗ ଯୁଗ ଧରି ଅଛି, କେଉଁଠି ତା'ର ପ୍ରଭାବ କମିଛି ଆଉ କେଉଁଠି ବଢ଼ିଛି। ଯଦି ବି ଅନନ୍ତ ଯୁଗ ହୁଏ ଏବଂ ଅନନ୍ତ ଯୁଗ କାର୍ଯ୍ୟକ୍ରମ ସେଠି ବି କଳି ରହିବ, ଆଉ ରହିଲେ ଏଇଆ ହବ ତା'ର ଯେଉଁ ପ୍ରାଦୁର୍ଭାବ ଅଛି ପ୍ରାଦୁର୍ଭାବଟା ରହିବ ନାହିଁ, ଆଉ କଳିତା ଯୁଗ ଯୁଗ ଧରି ରହିଛି, କବି କେବଳ ହଟିବ ନାହିଁ। ଏଇ ଯେଉଁ ବାବାଜୀ ସାଧୁ କହୁଛନ୍ତି ହଟିବ, ହଟିବ କୁଆଡ଼ୁ, ଯୋଉ କେହି କୁଆଡ଼େ ପଳିଯିବାର ନାହିଁ, ସମସ୍ତେ ରହିବେ, ତା ଚଳନୀରେ କିଛି ପରିବର୍ତ୍ତନ ହବ, ପରିବର୍ତ୍ତନ ହବ ଯେତେବେଳେ ଲୀଳା ଖେଳଟା ହବ ସେତେବେଳେ ଇଏ ଟିକେ ଚୁପ୍ ରହିବ। ଏଣୁ ଏଇଭଳିଆ କାର୍ଯ୍ୟକ୍ରମ ଇଏ ପଦ୍ମମନ ପୀଠର ଲୀଳା ଖେଳ। ଜୟ ଅଛୁତ, ଜୟ ଅନନ୍ତ, ଜୟ ଜଗନ୍ନାଥ।